ବଗିଚାରେ ଲଗାନ୍ତୁ ଏହିସବୁ ଗଛ, ପରେ ହେବ ଟଙ୍କା ବର୍ଷା। ଶାସ୍ତ୍ର ଅନୁସାରେ ପ୍ରକୃତିର ଉପାସକ ହେଉଛନ୍ତି ହିନ୍ଦୁ। ହିନ୍ଦୁ ଧର୍ମରେ ପ୍ରକୃତିର ସମସ୍ତ ଜିନିଷ ଉପାସନା ଯୋଗ୍ୟ। ବୃକ୍ଷ ବା ଗଛକୁ ଦେବତା ବୋଲି ବିବେଚନା କରାଯାଏ। ଗଛ ବିଷୟରେ କହିବାକୁ ଗଲେ ଦେବୀ ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ଗଛ ଅଛି, ଯେଉଁଠାରେ ସେ ରୁହନ୍ତି ଏବଂ ସେଗୁଡ଼ିକ ତାଙ୍କର ରୂପ ଭାବରେ ବିବେଚନା କରାଯାଏ। ଲକ୍ଷ୍ମୀଙ୍କୁ ଖୁସି କରିବା ଏବଂ ଆଶୀର୍ବାଦ ପାଇବା ପାଇଁ ଏହି ଗଛଗୁଡ଼ିକ ନିଜ ବଗିଚାରେ ଲଗାଇବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ସେହି ଉଦ୍ଭିଦଗୁଡ଼ିକ, କେଉଁ ଗଛଗୁଡ଼ିକ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ। ତୁଳସୀ ଗଛ। ହିନ୍ଦୁ ଧର୍ମରେ ଏହା ଦେବୀ ଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଏ। ହିନ୍ଦୁ ଧର୍ମରେ ତୁଳସୀ ଉଦ୍ଭିଦର ମହତ୍ତ୍ୱ ରହିଛି ବୋଲି କୁହାଯାଉଛି। ଅବଶ୍ୟ ବିଶ୍ୱାସ ଅନୁଯାୟୀ ଅନ୍ୟ କେତେକ ଉଦ୍ଭିଦ ଅଛି, ଯାହାକି ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ ଏବଂ ଏହାକୁ ଘରେ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଘରେ ତୁଳସୀ ଗଛ ଲଗାଇବା ଧନ ପାଇଁ ସର୍ବୋତ୍ତମ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଯେଉଁଠାରେ ତୁଳସୀ ଗଛ ଅଛି, ସେହି ଘରର ସୁଖ ଏବଂ ଧନ ସବୁବେଳେ ସୁରକ୍ଷିତ ରହିଥାଏ। ସେ ଘରେ ଟଙ୍କାର ଅଭାବ ରୁହେ ନାହିଁ। ସେହିପରି କ୍ରାସୁଲା ଗଛ। ବିଶ୍ୱାସ କରାଯାଏ ଯେ କ୍ରାସୁଲା ଗଛ ଲଗାଇବା ଦ୍ୱାରା ଘରକୁ ଧନ ଆସିଥାଏ ଏବଂ ଧନର ମୁଖ୍ୟ ଦେବତା ହେଉଛନ୍ତି ଦେବୀ ଲକ୍ଷ୍ମୀ। ଏହି କାରଣରୁ କ୍ରାସୁଲା ଗଛ ମା ଲକ୍ଷ୍ମୀ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। କ୍ରାସୁଲା ଗଛ ମଧ୍ୟ ଟଙ୍କା ଆକର୍ଷିତ କରିଥାଏ। ଏହି ଗଛ କେବଳ ଘରକୁ ଧନ ଆଣିନଥାଏ, ବରଂ ସକାରାତ୍ମକ ଶକ୍ତି ମଧ୍ୟ ଆଣିଥାଏ। ଅନୁରୂପ କନିଆରୀ ଗଛ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ଯଦି ଆପଣ ଦେବୀ ଲକ୍ଷ୍ମୀଙ୍କୁ କନିଆରୀ ଫୁଲ ଅର୍ପଣ କରନ୍ତି, ତେବେ ଲାଲ ଏବଂ ହଳଦିଆ ସବୁଠୁ ଶୁଭ ବୋଲି ବିବେଚନା କରାଯାଏ। କନିଆରୀ ଗଛ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପାଇଁ ବିଶେଷ ପ୍ରିୟ। ହଳଦିଆ କନିଆରୀ ଫୁଲ ଅନେକ ସମୟରେ ଦେବୀ ଲକ୍ଷ୍ମୀଙ୍କ ଇଚ୍ଛା ପୂରଣ ପାଇଁ ଅର୍ପଣ କରାଯାଏ। ତେଣୁ ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ କନିଆରୀ ଗଛର ମୂଳରେ ରୁହନ୍ତି।